ଚାଷ କଲା ହତାଶ, ଅଦିନିଆ ବର୍ଷା ସାଜିଲା କାଳ, କୁଆପଥର ବର୍ଷାରେ ଉଜୁଡ଼ିଗଲା ପରିବା ଚାଷ। ଏବେ ନିଜ ଉଜୁଡ଼ା ବିଲ ଦେଖି ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରି ଛାପର ଗ୍ରାମ ପଞ୍ଚାୟତରେ ଅଦିନିଆ କୁଆପଥର ବର୍ଷା ତାଣ୍ଡବ ଦେଖାଇଛି। ବର୍ଷାରେ ଏକର ଏକର ଜମିରେ ହୋଇଥିବା ପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବିଲରେ କୋବି, ବାଇଗଣ, ଟମାଟୋ ଫଳି ବିକ୍ରି ଉପଯୋଗୀ ହେଉଥିବା ବେଳେ ଅଦିନିଆ ବର୍ଷା ସବୁ ନଷ୍ଟ କରିଦେଇଛି। ବାଇଗଣ ଚାଷ, ଫୁଲକୋବି ଚାଷ, ତାପରେ ମଟର ଚନା ଚାଷ, ଶାଗ କରେ, ଆଉ ତାପରେ ଟମାଟର ବି କରେ, ମରିଚ ବି କରେ, ପ୍ରତ୍ୟେକ ମାନେ ପନିପରିବାର ସବୁ ଆମେ ବର୍ଷ ସାରା କରୁଛୁ ଆଜ୍ଞା। ସେ ଭିତରେ ଆମେ ଯାହା ଶୀତ ଦିନେ ତ ଯାହା କିଛି ଅଳ୍ପ ଟିକେ ଯାହା ବର୍ଷା କମ୍ ହେବାରୁ ବି ଆମେ କିଛି ପାଇଲୁ। ବର୍ତ୍ତମାନ ଏବେ ଯାହା କରିଥିଲୁ ଆଶା ଭରସା ଥିଲା, ଯାହା ମାଲିକ ମନଠାରୁ ଋଣ ବାଡ଼ି ଆଣିକିନା ଏବେ ଆମେ ଖରାଟିଆ ଚାଷ କରିଥିଲୁ ଆଜ୍ଞା, ସେଇଟା ହଠାତ୍ ଆସିକିନା କୁଆପଥର ବର୍ଷା ଏପରି ହେଲା ଯେ ସବୁ ପତ୍ର ଯାକ ଭାଙ୍ଗି ଚୁରମାର ହେଇକିନା ପୁରା ନଷ୍ଟ ହେଇଗଲା ଆଜ୍ଞା। ତାର ଲିଙ୍ଗ ମଧ୍ୟ ବଞ୍ଚିଲାନି। ସରକାର ସାହାଯ୍ୟ କରିବେ ବୋଲି ଆଜ୍ଞା କିଛି ଗୋଟେ ଆମେ ଋଣ ବାଡ଼ି କରି ଖାଇଛୁ ନାହିଁ କି, ସେଇଟା କିଛି ଗୋଟେ ସାହାଯ୍ୟ କରିଲେ ଆମେ ଟିକେ ମନକୁ ବି ଶାନ୍ତି ଲାଗ୍ତା। ପିଆଜ ଚାଷ, ଟମାଟୋ ଚାଷ, ମଟର ଚଣା, କୋବି, ଫୁଲକୋବି, ବନ୍ଧାକୋବି କରିଥିଲି ଆଜ୍ଞା। ରାତିରେ ବର୍ଷା ହେଇଗଲା, କରା ପାଣି, ପଥର ମାଡ଼ ହେଇଗଲା ଆଜ୍ଞା, ସବୁ ନଷ୍ଟ ହେଇଗଲା। ସବୁ ପୁରା ପତ୍ର ଭାଙ୍ଗି ଯାଇଛି ଆଜ୍ଞା, ଟିପି ସବୁ ଛେଦନ ହେଇଯାଇଛି। ଆରି ଟମାଟର କିଛି ନାହିଁ, ଆରି ପିଆଜର ବି ସବୁ ଭାଙ୍ଗି ଯାଇଛି। ଚଳିତ ବର୍ଷ କୁଟ୍ରି ଚାପରର ଏକର ଏକର ଜମିରେ ପରିବା ଚାଷ ହୋଇଥିଲା। ଜମିରେ ଭଲ ଚାଷ ହୋଇଥିବା ବେଳେ ଚାଷୀ ମଧ୍ୟ ଖୁବ୍ ଆଶା ବାନ୍ଧିଥିଲେ ଭଲ ଉପାର୍ଜନ ହେବ ବୋଲି। ହେଲେ ଦାଉସା ଜିଲ୍ଲା ବର୍ଷା, ବର୍ଷା ସହ କୁଆ ପଥର ମାଡ଼ ସମସ୍ତ ଚାଷକୁ ଉଜାଡ଼ି ଦେଇଛି। ଏମିତିରେ ଧାର କରଜ ଟଙ୍କା କେମିତି ଶୁଝିବେ ସେହି ଚିନ୍ତାରେ ଚାଷୀ। ଆଜି ଟିକେ କରିଥିଲି ଆଜ୍ଞା, ସେଥିରେ ଭେଣ୍ଡି ରୋପିଥିଲି, ସେ ଭେଣ୍ଡି ଭେଣ୍ଡା ତ ସବୁ ତ ନଷ୍ଟ ହେଇଗଲା, ପାଣି ଜମିଗଲା, ସେଥିପାଇଁ ଏକା ଏମିତି ହେଇଗଲା, କିସ କରବ। ତା ଆଜି ରାତିରେ ତ ଆସିକ ତ କରା ପଥର ସବୁ ମାଡ଼ ହେଇକ ତ ଆଜ୍ଞା ସବୁ ତ ନଷ୍ଟ ହେଇଗଲା। ଛୋଟ ଛୋଟ ଗଜା ମାନେ ହେଇଥିଲା, ଭାଜି ଲଗେଇଥିଲି। ସରକାର ଟିକେ ସହଯୋଗ କଲେ, ଟିକେ ଆମେ ଟିକେ ଲୋକ ଋଣ ବାଡ଼ି ଟିକେ ଲଗେଇଛୁ ଯେ ସେଟାକେ ସୁଜାସୁଜି ବି କରିବୁ ସରକାର ଯଦି ଦେଲେ ବୋଲିକରି, ସେଟା ଗୋଟେ ଏକା ମନରେ ଭାବନା ଅଛି ଆଜ୍ଞା। କୋବି ଚାଷ, ଟମାଟୋ ଚାଷ, ପିଆଜ ଆଉ ସବୁ ଯେତେ ପନିପରିବା ଆଜ୍ଞା ସବୁ ଚାଷ କରୁ ଆଜ୍ଞା। ରାତିରେ ନାଇଁ କି କୁଆ ପତ୍ର ମାଡ଼ ଯେମିତି ହେଇଗଲା ଆଜ୍ଞା, ପୁରା ଚାଷଟା ପୁରା ବରବାଦ ହେଇଗଲା ଆଜ୍ଞା। ଆଜ୍ଞା ଦେଖନ୍ତୁ ଆଜ୍ଞା, ଏ ଟମାଟୋ ଯେମିତି ମାଡ଼ ହେଇଗଲା ଆଜ୍ଞା, ପୁରା ତ ବଢ଼ିଥାନ୍ତା, ପୁରା ଖରାପ ହେଇଗଲା ଆଜ୍ଞା। ଗୋଟିଏ ପଟେ ସରକାର ଚାଷକୁ ପ୍ରୋତ୍ସାହନ ଦିଆଯାଉଥିବା କଥା କହୁଥିବା ବେଳେ ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅଣଦେଖା କରୁଛନ୍ତି, ଯାହା ଚାଷୀ କୂଳର ଚିନ୍ତା ବଢ଼ାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।